ତ ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ ସକାଳୁ କୁଆଡ଼େ ଯାଉଛୁ, ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆମେ ଆକ୍ଚୁଆଲି ଯାଉଛୁ ଭରତପୁର। ଭରତପୁରରେ ଆମର ଟିକେ କିଛି କାମ ଅଛି। ତ ଆପଣମାନେ ଦେଖିପାରୁଥିବେ କିନ୍ତୁ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ଏଇଠି ଯେଉଁ ଲୋକମାନେ ସବୁ ସରକାର ଜାଗାରେ ସବୁ ଘର କରିଥିଲେ, ସେଥିପାଇଁ ସରକାର ସବୁ ଭାଙ୍ଗି ଦେଇଛନ୍ତି। ତ ଲୋକମାନେ ସେଥିପାଇଁ କୁଆଡ଼େ ଯିବେ ବୋଲି ସେ ତମ୍ବୁ ଟାଣିକି ସବୁ ଏଠି ଅଛନ୍ତି। ତ ଏଠି ଡୁଡୁର ଯେଉଁଠି ଗଲେ ବି ତାର ଦୁଷ୍ଟାମି ଜମା ବି କମୁନି, ତାର ବଢ଼ୁଛି ପଛେ। ତ ଏଠି ତା ବାବାଙ୍କ ଚପଲ ପିନ୍ଧିକି କେମିତି ଚାଲୁଛି, ଚପଲ ବି ତାକୁ ବହୁତ ଛୋଟ ହେଇଯାଉଛି। ତାପରେ ଭରତପୁର ଆମ କାମ ସରିଗଲା ପରେ ଆମେ ରିଟର୍ଣ୍ଣ କରିଲୁ। ତ ମୋତେ ବହୁତ ଜୋରେ ଭୋକ ହେଉଥିଲା, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି। ତ ଏଇଠି ମୁଁ ଦହିବରା ଟିକେ ଖାଇଦେଲି। ମୋ ଗାଡ଼ିରେ ତ ପେଟ୍ରୋଲ ନ ପଡ଼ିଲେ ମୋ ଗାଡ଼ି ଜମା ଆଗକୁ ହିଁ ଯିବନି। ତ ଏଠି ଦହିବରା ଖାଇବ, ଦହି ପାଣି ପିଇବୁନି? ତ ଏଠି ଆଣି ଟିକେ ଦହି ପାଣି ପିଇଦେଲି। ତ ଯେମିତି ଖରା ହେଉଛି, ତ ଦହି ପାଣି ଟିକେ ପିଇବା ତ ନିହାତି ଜରୁରୀ। ତ ପିଇଦେଲା ପରେ ଘରକୁ ପଳେଇ ଆସିଲୁ। ତ ଘରକୁ ପଳେଇ ଆସିଲା ପରେ ଆମ ଭାଗ୍ୟ ଖରାପ, ଡୁଡୁକୁ ଆସିଲା ଜ୍ୱର। କାହିଁକିନା ମୋ ଭୁଲରୁ ହିଁ ତାକୁ ଜ୍ୱର ହେଲା, କାହିଁକିନା ମୁଁ ସକାଳେ ତାକୁ ଥଣ୍ଡା ହେଇଥିଲା, ପୁଣି ତାକୁ ଗାଧେଇ ଦେଲି। ତ ମୁଁ ଭୋଗିବିନି ଆଉ କିଏ ଭୋଗିବ? ତ ସେଇଥିପାଇଁ ତାକୁ ଏଠୁ ଇଭିନିଂ ଟାଇମ୍ରେ ହେଠୁ ତାକୁ ମେଡ଼ିକାଲ ଧରିକି ଆସିଲି। ତ ମେଡ଼ିକାଲ ଆସିଲା ପରେ ତାର ହେଠୁ ଟିକେଟ୍ କରିଦେଲି। ଆଜି ବି ଡକ୍ଟରଙ୍କର ପାଳି ଅଛି, ଆଜି ହେଉଛି ବୁଧବାର ଯେହେତୁ। ତ ସେଥିପାଇଁ ତାକୁ ନେଇକି ଦେଖେଇଦେଲି। ଡକ୍ଟର ବି କହିଲେ ନାଇଁ, ଜ୍ୱର ଆସିନି, ତାକୁ ଥଣ୍ଡା ମେଡ଼ିସିନ ଲେଖିଦେଉଛି। ତ ଥଣ୍ଡା ମେଡ଼ିସିନ ଆଣିକି ତାକୁ ନାକରେ ଡ୍ରପ୍ ପକାଇଦେଲି, ଥଣ୍ଡା ମେଡ଼ିସିନ ଖୁଆଇଦେଲି, ତାପରେ ରାତିରେ ତାକୁ ଶୁଆଇଦେଲି।